ଆଜି କନିକା ରାଜମେଲଣରେ ରାଜବାଟୀକୁ ରାଣୀ ଆସିଲେ ଆଉ ଏତେ ସାରା ମଜା ହେବ ବୋଲି ମୁଁ କେବେ ବି ଭାବିନଥିଲି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ୱେଲକମ୍ ଟୁ ମାଇ ନ୍ୟୁ ମିନି ବ୍ଲଗ୍। ମୁଁ ଏବେ ଚାଲିଲି ଆମ ଗାଁର ଗୋଟେ ମନ୍ଦିର ହେଉଛି ଦେଖିବି ବୋଲି। ଏଠି ଆସି ଦେଖିଲା ବେଳକୁ ମନ୍ଦିର ପାଇଁ ତଳ ବେସ୍ ପଡ଼ିଯାଇଛି। ବହୁତ ବର୍ଷ ହେବ ବାବା ନୀଳମାଧବ ସେ ଚାଳ ଘରେ ରହୁଥିଲେ। ଏବେ ନୂଆ ମନ୍ଦିର ଉପସ୍ଥାପିତ ହେଉଛି ତ ଏବେ ଏଇଠି ଆସିକି ରହିବେ। ଏବେ ମୁଁ ପଳେଇ ଆସିଲି ସ୍କୁଲକୁ। ମୁଁ ଏଇ ସ୍କୁଲରେ ଛୋଟବେଳେ ପଢ଼େ ତ ଦିଦି ଡାକିଲେ ଅଙ୍ଗନବାଡ଼ି କିଛି କାମ ଅଛି ତ ଯିବା ଚାଲ ଅଙ୍ଗନବାଡ଼ି ଭିତରକୁ। ଏଠି ଆସି ଦେଖିଲା ବେଳକୁ ଯେଉଁମାନେ ସ୍କୁଲର ମାଟି ମାରୁନଥିଲେ ସେ ଅଙ୍ଗନବାଡ଼ି ପିଲାଙ୍କୁ ପଢ଼ଉଛନ୍ତି। ହଁ, ମୁଁ ମାନୁଛି ଆପଣମାନେ କଲେଜ ଲାଇଫରେ ରାଜ କରୁଥିବେ, କିନ୍ତୁ ଅଙ୍ଗନବାଡ଼ିରେ ଏଭଳିଆ ରାଜ କେବେ କରିଛନ୍ତି? ଟାଇମ୍ 4ଟା ହେଇଗଲାଣି। ଏବେ ଆମେ ଚାଲିଲୁ କନିକା ରାଜବାଟୀ ରାଜମେଲଣ ଦେଖିବା ପାଇଁ। ଆପଣମାନେ ଆମ ସହ ଯୋଡ଼ି ହେଇ ରହିଥାନ୍ତୁ ଆଉ ସବୁ କିଛି ଦେଖିପାରିବେ। ଭାଇ और बहन, ଏବେ ଆମେ ଆସି ପହଞ୍ଚିଗଲୁ ରାଜବାଟୀ ପଡ଼ିଆ ପାଖରେ। ଭାଇ ପଡ଼ିଆରେ ବହୁତ ସାରା ଲୋକ ଭିଡ଼ ହେଇଛନ୍ତି ତ ଚାଲ ଆମେ ଯିବା ସେ ରାଜବାଟୀ ପାଖକୁ। ତ ଯିବା ଚାଲ। କନିକା ରାଜବାଟୀ ସବୁଦିନ ଖୋଲା ହୋଇନଥାଏ, ଖାଲି ହୋଲିର ଦୋଳ ପୂର୍ଣ୍ଣିମାରେ ଖୋଲା ହେଇଥାଏ। ଆଜି ସେଇ ଦିନ, ତ ଚାଲ ଯିବା ଭିତରକୁ ବୁଲିବା। ସତରେ ୟାର କନିକା ପ୍ୟାଲେସ୍ ବହୁତ ବଢ଼ିଆ ଦେଖାଯାଉଛି। କନିକାର ଯେଉଁ ପ୍ୟାଲେସ୍ ଅଛି ସେଟା କେଉଁ ଜାଗାରେ ନାହିଁ, ପୁରା ଗ୍ୟାରେଣ୍ଟି ସହ କହୁଛି। କନିକା ରାଣୀ ଆସିଥିଲେ କିନ୍ତୁ ଆମେ ତାଙ୍କ ସହ ଭିଡ଼ିଓ କରିପାରିଲୁନି, କାହିଁକିନା ଲୋକ ପୁରା ପ୍ରବଳ ଭିଡ଼ ହେଇଥିଲା। ରାଣୀ ଭିତରକୁ ପଳେଇଲେ। ମେଲଣ କ'ଣ ଆପଣମାନେ କ'ଣ ଜାଣିଛନ୍ତି? ଆଖପାଖ ଗାଁରେ ସବୁ ଗୋପୀନାଥ ଠାକୁର ଏଇଭଳିଆ ପ୍ରସେସନ୍ ହେଇକି ଆସିବେ, ଗୋଟେ ଜାଗାରେ ରହିବେ, ତାହାକୁ ମେଲଣ କୁହାଯାଏ। ସୂର୍ଯ୍ୟ ଆଲୋକ ଯେଉଁଭଳିଆ ଦେଇଛି ଆଜି ଠାକୁର ପୁରା କ୍ୟାମେରାରେ ବଢ଼ିଆ ଦେଖାଯାଉଛନ୍ତି। ଏଭଳି 50-100 ଗୋପୀନାଥ ଠାକୁର ଆସି ଗୋଟେ ଜାଗାରେ ରହିବେ। ଆପଣଙ୍କ ସିଆଡ଼େ ମେଲଣ ହେଉଛି ନା ନାହିଁ କମେଣ୍ଟ କରିବେ। ମେଳାରେ ବହୁତ ଦୋକାନ ପଡ଼ିଥିଲା, ଏବେ ଆମେ ଆସି ଚଷମା କିଣିଲୁ। ମୋ ସାଙ୍ଗମାନେ ଦେଖାହେଲେ ମୋତେ ପୁରା ରଙ୍ଗରେ ଗୋଳେଇ ଦେଲେ। ଆପଣମାନେ ଦେଖୁଛନ୍ତି କନିକା ମେଲଣ। କେବେ ମତୁ ମେଲଣ ଦେଖିଛନ୍ତି? ଡିଜେ ସାଜନ ପାୱାର ବହୁତ ବଢ଼ିଆ ଡିଜେ ଆସୁଛି ସବୁ। ଏବେ ଅନ୍ୟ ଗାଁରୁ ଗୋପୀନାଥ ଠାକୁର ଆସିଲେ। ଭାଇ ଏଟା ତ ଛୋଟ ଡିଜେ। ଭାଇ ମତୁର ଯାଇଥିଲେ ଆପଣମାନଙ୍କୁ ଭଲ ଡିଜେ ଦେଖେଇ ପାରିଥାନ୍ତି। ଏବେ ସନ୍ଧ୍ୟା ହେଇଗଲାଣି, ଲୋକ ଭିଡ଼ ହେଇଗଲାଣି। ମୋ ମନ ଦୁଃଖ, କାହିଁକି ନା ଆପଣମାନଙ୍କୁ ରାଣୀକୁ ଦେଖେଇ ପାରିଲିନି। ମେଲଣରେ ସମସ୍ତେ ନିଜ ନିଜ ମାଣ୍ଡୁ ଧରି ବୁଲୁଛନ୍ତି, କିନ୍ତୁ ଆମ ପାଖରେ କେହି ନାହାନ୍ତି। ଆମେ 3 ସାଙ୍ଗ ବୁଲୁଛୁ। ସମସ୍ତେ ନିଜ ନିଜ ମାଣ୍ଡୁକୁ ଧରି ବୁଲଉଛନ୍ତି, କିଛି କଥା ନାହିଁ। ଆମ ସିଙ୍ଗଲ ମାନଙ୍କର ଟିକେ ପଛ ଜଳୁଛି ଆଉ। ଆମେ ମେଲଣ ପଡ଼ିଆରେ କିଛି ଖାଇପାରିଲୁନି। ଏବେ ବଜାରକୁ ପଳେଇ ଆସିଲୁ ଅଣ୍ଡା ରୋଲ୍ ଖାଇବୁ ବୋଲି। ଆମେ ମେଲଣ ପଡ଼ିଆରେ ବି ଖାଇପାରିଥାନ୍ତୁ, କାହିଁକି ନା ସେଠି ଯେଉଁ ଦୋକାନକୁ ଗଲୁ ସବୁ ଦୋକାନରେ ଝିଅ ପିଲା ଖାଲି ଖାଉଛନ୍ତି। ଏ ନାରୀ ବି କ'ଣ ହଉଛନ୍ତି କି? ହଁ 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 ହଁ। ଭାଇ और बहन, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ହାଲକା କି ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।